ଓକେ ସୋ କ୍ୱେଶ୍ଚିନଟା ଦେଖ, କ୍ୱେଶ୍ଚିନଟା କ'ଣ କହିଛି? ସବୁବେଳେ କ୍ୱେଶ୍ଚିନଟା ଭଲସେ ଷ୍ଟାର୍ଟିଂରେ ଦୁଇ ଥର ପଢ଼ିବ, କ'ଣ ଦେଇଛି ଦେଖିବ, କ'ଣ କାଲକୁଲେଟ୍ କରିବାକୁ କହିଛି, ଆଉ କ'ଣ ସବୁ ଡାଟା ଦେଇଛି, ଆରାମସେ ସଲ୍ଭ କରିପାରିବ। ଦେଖ କ୍ୱେଶ୍ଚିନ ଦେଖ କ'ଣ ଦେଇଛି। ଏ କରେଣ୍ଟ ଅଫ 3 ଆମ୍ପିୟର ଫ୍ଲୋସ୍ ଥ୍ରୁ ଦା 2 ଓମ୍ ରେଜିଷ୍ଟର ସୋନ୍ ଇନ୍ ଦା ସର୍କିଟ। ସୋ କ'ଣ ଦେଇଛି, ସର୍କିଟରେ ଯେଉଁ 2 ଓମ୍ ଅଛି ସେଠି କରେଣ୍ଟ କେତେ ଫ୍ଲୋ ହେଉଛି, 3 ଆମ୍ପିୟର। ସୋ ଏଇ ଯେ ସର୍କିଟରେ 2 ଆମ୍ପିୟର ଅଛି, ଏଇଠି କରେଣ୍ଟ କେତେ ଫ୍ଲୋ ହେଉଛି, 3 ଆମ୍ପିୟରର କରେଣ୍ଟ ଫ୍ଲୋ ହେଉଛି, 3 ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି। ଏତିକି ଡାଟା ଦେଲା। ନେକ୍ସଟ ସିଏ କ'ଣ ପଚାରିଛି, ଦ ପାୱାର ଡିସିପେଟେଡ୍ ଇନ୍ ଦା 5 ଓମ୍ ରେଜିଷ୍ଟର ଇଜ। ସୋ 5 ଓମ୍ ରେଜିଷ୍ଟରରେ ଏଠି ପାୱାର ଡିସିପେଟ୍ ହେବ, ପାୱାର ଏଠି କେତେ ଡିସିପେଟ୍ ହେବ ସେ ପଚାରିଛି। ସୋ ପାୱାର ଫର୍ମୁଲା ମୁଁ ଆଜି କହିଥିଲି ତମକୁ, ପାୱାର ଫର୍ମୁଲା କ'ଣ ଅଛି, ପାୱାର ଆମର ଫର୍ମୁଲା ଅଛି ଭି ଇଣ୍ଟୁ ଆଇ ଅଛି, ଆଣ୍ଡ ଆଉ କ'ଣ ତମର ଭି ସ୍କୋୟାର ବାଇ ଆର୍ ଅଛି, ଭି ସ୍କୋୟାର ବାଇ ଆର୍ ଅଛି, ଅର୍ ଆଉ ଗୋଟେ ଫର୍ମୁଲା କ'ଣ ଅଛି, ଆଇ ସ୍କୋୟାର ଇଣ୍ଟୁ ଆର୍ ଅଛି, ଆଇ ସ୍କୋୟାର ଇଣ୍ଟୁ ଆର୍ ଅଛି, ଆଇ ସ୍କୋୟାର ଇଣ୍ଟୁ ଆର୍ ଅଛି। ତ ଦ୍ୟାଟ୍ ମିନ୍ସ ତମକୁ କ'ଣ କରିବାକୁ ପଡ଼ିବ ନା, 5 ଓମ୍ ଯେଉଁ ଅଛି ୟା ଏକ୍ରସ୍ରେ ଯଦି ତମକୁ ଭୋଲ୍ଟେଜ୍ ଜଣା ଅଛି, ସୋ ତମେ ସେଇଠି ଏ ଦୁଇଟା ଫର୍ମୁଲା ୟୁଜ୍ କରିପାରିବ, ଏ ଦୁଇଟା ଫର୍ମୁଲା ୟୁଜ୍ କରିପାରିବ। ଭୋଲ୍ଟେଜ୍ ସହିତ ତମକୁ କ'ଣ ଦରକାର, କରେଣ୍ଟ ବି ଦରକାର ପଡ଼ିବ, କାର ଏହାର କରେଣ୍ଟ ଦରକାର ପଡ଼ିବ। ସୋ ଆମେ ଏ ଯେଉଁ କରେଣ୍ଟଟା ଫ୍ଲୋ ହେବ ଏ ଥ୍ରୁରେ, ଏ କରେଣ୍ଟ ଆମେ କେତେ କାଲକୁଲେଟ୍ କରିବାକୁ ପଡ଼ିବ। ସୋ କ'ଣ ଆପ୍ରୋଚ୍ କରିବା ଦେଖ, ସୋ ଏ ଜାଗାରେ କ'ଣ ଅଛି, ସୋ ଏଇଠି ଦେଖିପାରିବ ଡାଇଗ୍ରାମରେ କ୍ଲିଅରଲି ଜଣାପଡ଼ୁଛି ଯେ ଏଇ ଯେ ତିନିଟା ପାଥ୍ ଅଛି, ଏ ଲାଇନ୍ଟା ଆଉ ଏ ଲାଇନ୍ଟା ଆଉ ଏ ଲାଇନ୍ଟା, ତିନିଟା ଯାକ କ'ଣ ଅଛି, ତମର ପାରାଲେଲ୍ କନେକ୍ସନ୍ ଅଛି। କ'ଣ ଅଛି, ପାରାଲେଲ୍ କନେକ୍ସନ୍ ଅଛି। ସୋ ପାରାଲେଲ୍ କନେକ୍ସନ୍ ଏହାର ମିନିଂ କ'ଣ ନା, ପାରାଲେଲ୍ରେ କ'ଣ ହେଉଛି, ତମର ଭୋଲ୍ଟେଜ୍ ସେମ୍ ରହୁଛି। ସୋ ଟୋଟାଲ୍ ଯାହା ଭୋଲ୍ଟେଜ୍ ଦିଆହେଇଥିବ ସେ ଭୋଲ୍ଟେଜ୍ଟା ଏଇଠି ବି ଆପ୍ଲାଏ ହେବ, ଏଇଠି ବି ଆପ୍ଲାଏ ହେବ, ଆଣ୍ଡ ଏଇଠି ବି ତମର ଆପ୍ଲାଏ ହେବ, ଠିକ୍ ଅଛି। ସୋ ଆମେ ଏହାର ଭୋଲ୍ଟେଜ୍ ବାହାର କରିପାରିବା, ଏଇଠି ଭୋଲ୍ଟେଜ୍ କେତେ ହେବ, ଭୋଲ୍ଟେଜ୍ ଫର୍ମୁଲା କ'ଣ, କରେଣ୍ଟ ଇଣ୍ଟୁ ରେଜିଷ୍ଟାନ୍ସ, କରେଣ୍ଟ ଇଣ୍ଟୁ କ'ଣ ରେଜିଷ୍ଟାନ୍ସ। ସୋ ଏହାର କରେଣ୍ଟ ଇଣ୍ଟୁ ରେଜିଷ୍ଟାନ୍ସ କଲେ କେତେ ହେବ, କରେଣ୍ଟ 3 ଅଛି, ରେଜିଷ୍ଟାନ୍ସ 2 ଅଛି। ସୋ ଭୋଲ୍ଟେଜ୍ କେତେ ହେବ ନା, ଆଇ ଇଣ୍ଟୁ ଆର୍, ଦ୍ୟାଟ୍ ଇଜ୍ 3 ଇଣ୍ଟୁ 2, କେତେ 6 ଓମ୍, ଏ ସରି 6 ଭୋଲ୍ଟ, 6 ଭୋଲ୍ଟେଜ୍, 6 ଭୋଲ୍ଟ ହେଲା। ସୋ ଦ୍ୟାଟ୍ ମିନ୍ସ ଏହାର ବି 6 ଭୋଲ୍ଟେଜ୍, ଏଇଠି ବି 6 ଭୋଲ୍ଟେଜ୍, ଆଉ ଏଇଠି ବି ଟୋଟାଲ୍ଟା ଏଇଠି କ'ଣ ହେବ, ଏଇଠି ବି ଆମର ଟୋଟାଲ୍ ଆମର କେତେ 6 ଭୋଲ୍ଟେଜ୍ ହିଁ ଆସିବ, କେତେ 6 ଭୋଲ୍ଟେଜ୍ ଆସିଲା। ସୋ ଏହାର ଭୋଲ୍ଟେଜ୍ ଆସିଗଲା 6 ଭୋଲ୍ଟେଜ୍, ଆଣ୍ଡ ଆଣ୍ଡ ତମର ରେଜିଷ୍ଟାନ୍ସ ଦେଇଦେଇଛି କେତେ, 1 ଓମ୍ ଆଣ୍ଡ 5 ଓମ୍। ସୋ ଏ ଯେ ପାଥ୍ରେ, କେଉଁ ପାଥ୍ରେ, ଏଇ ପାଥ୍ରେ, ଏଇ ପାଥ୍ରେ ଦୁଇଟା ରେଜିଷ୍ଟର ଅଛି, ଗୋଟେ 1 ଓମ୍ ଆଉ ଗୋଟେ 5 ଓମ୍, ଆଣ୍ଡ 1 ଓମ୍ ଆଣ୍ଡ 5 ଓମ୍ ଏଇଟା କେମିତି କନେକ୍ଟେଡ଼୍ ହେଇଛି ଦେଖ, 1 ଓମ୍ ଆଣ୍ଡ 5 ଓମ୍ ଏ ଦୁଇଟା ସିରିଜ୍ରେ କନେକ୍ଟ ହେଇଛି। ତ ସିରିଜ୍ରେ କନେକ୍ଟ କଲେ ଏହାର ଭ୍ୟାଲୁ କେତେ ଆସିବ, 6 ଓମ୍ ଆସିବ। ସେଇଟା ଗୋଟେ ରେଜିଷ୍ଟର ହେଇଯିବ ଯାହାର ଭ୍ୟାଲୁ କେତେ ନା, 6 ଓମ୍ ହେବ, କେତେ ହେବ, 6 ଓମ୍ ହେବ। ଆମର ମେନ୍ ଇଣ୍ଟେନ୍ସନ୍ କ'ଣ, ଇଣ୍ଟେନ୍ସନ୍ ହେଉଛି ଟୁ ଫାଇଣ୍ଡ ଆଉଟ୍ ଦିସ୍ କରେଣ୍ଟ, ଏ କରେଣ୍ଟଟା ଆମେ ବାହାର କରିବା। ସେ କରେଣ୍ଟରୁ କିନ୍ ବାହାର କରିବା, ଭୋଲ୍ଟେଜ୍ ଡିଭାଇଡ଼ ବାଇ କ'ଣ କରିବା, ରେଜିଷ୍ଟାନ୍ସ କରିଦେବା, ଇକ୍ୱିଭାଲେଣ୍ଟ ରେଜିଷ୍ଟାନ୍ସ। ସୋ ଭୋଲ୍ଟେଜ୍ ତ ଅଲରେଡ଼ି ନୋନ୍ ଅଛି ନା, ଭୋଲ୍ଟେଜ୍ ଆମେ ଏଇଠି କାଲକୁଲେଟ୍ କରିଥିଲେ କେତେ, 3 ଇଣ୍ଟୁ 2 କରି କେତେ, 6 ଭୋଲ୍ଟ। ସୋ 6 ଭୋଲ୍ଟ 6 ବାଇ ଏଇ ରେଜିଷ୍ଟାନ୍ସ ଇକ୍ୱିଭାଲେଣ୍ଟ କେତେ ଆସିଲା, 6 ଓମ୍ ଆସିଲା, 6 ବାଇ 6। ସୋ କେତେ ଆସିଗଲା ନା, 1 ଓମ୍ ଆସିଗଲା, କେତେ ଆସିଗଲା, ସରି 1 ଓମ୍ କହୁଛି, ଏଇଟା ତମର କରେଣ୍ଟଟା। ସୋ କ'ଣ ହେବ, 1 ଆମ୍ପିୟର, 1 ଆମ୍ପିୟର ଆସିଗଲା। ସୋ ଆର କରେଣ୍ଟ ଆସିଗଲା, ଏଇଟା ତମର କେତେ ଆସିଲା, 1 ଆମ୍ପିୟର ଆସିଗଲା, କେତେ, 1 ଆମ୍ପିୟର। ସୋ 5 ଓମ୍, 5 ଓମ୍ ଏକ୍ରସ୍ରେ ବି 1 ଆମ୍ପିୟର ହିଁ ଫ୍ଲୋ ହେବ, କାହିଁକିନା ଟୋଟାଲ୍ଟା ତ ଏଇଟା ସିରିଜ୍ ଅଛି ନା। ସୋ 1 ଆମ୍ପିୟର ହେଲା, ଆମ୍ପିୟର 1 ହେଇଗଲା, ଆଣ୍ଡ ରେଜିଷ୍ଟାନ୍ସ କେତେ ଅଛି, 5 ଓମ୍ ଅଛି। ସୋ ଇଜିଲି ପାୱାର ବାହାର କରିପାରିବା, ପାୱାର ଫର୍ମୁଲା ପକେଇ କ'ଣ, ଆଇ ସ୍କୋୟାର ଇଣ୍ଟୁ ଆର୍ କରିକିରି ଭ୍ୟାଲୁ ବାହାର କରିପାରିବା। କରେଣ୍ଟର ସ୍କୋୟାର କେତେ ହେବ, 1ର ସ୍କୋୟାର 1, ସୋ 1ର ସ୍କୋୟାର ଇଣ୍ଟୁ ଆର୍ କେତେ, 5 ଅଛି। ସୋ 1ର ସ୍କୋୟାର 1 ଇଣ୍ଟୁ 5 କେତେ ଆସିବ, 5 ଆସିଲା। 5 କ'ଣ, ୱାଟ୍, ପାୱାର ଫର୍ମୁଲା, ପାୱାର ପାୱାର ୟୁନିଟ୍ କ'ଣ, ୱାଟ୍, 5 ୱାଟ୍ ଆସିଗଲା, ବୁଝିଗଲା। ସୋ ସିମ୍ପୁଲ
ଆଲବେସ ଦେଖିବ କୋଶ୍ଚିନରେ କ'ଣ ପଚାରିଛି। ପାୱାର ଡିସିପେଟେଡ ଇନ୍ ଦ ଫାଇଭ ଓମ୍ ରେଜିଷ୍ଟର ପଚାରିଥିଲା। ସୋ ପାୱାର ଫର୍ମୁଲା ଦେଖିବ ଆଣ୍ଡ ତାକୁ ଧରି ସେ ପାୱାର ଫର୍ମୁଲାରେ କ'ଣ ଡାଟା ଦରକାର ଥିଲା। ସୋ ପାୱାର ଫର୍ମୁଲା ମୁଁ କ'ଣ ଦେଖିଲି ଆମର ଏଇ କୋଶ୍ଚିନଟାରେ, ପାୱାର ଫର୍ମୁଲା ମୁଁ ଦେଖିଲି ଯେ ଆଇର ସ୍କୋୟାର ଇଣ୍ଟୁ ଆର୍ ଅଛି। ତ ଦ୍ୟାଟ୍ ମିନ୍ସ ମୋତେ ଯେଉଁ ଆର୍ ଅଛି କେଉଁଟା ଫାଇଭ ଓମ୍ ଯେଉଁ ଅଛି ତା ଥ୍ରୁରେ କରେଣ୍ଟ କେତେ ଯାଉଛି ଦରକାର। କରେଣ୍ଟ ବାହାର କଲେ ମୁଁ ଇଜିଲି ପାୱାର ବାହାର କରିପାରିବି। ସେ ଏ ଯେ କରେଣ୍ଟଟା ଜାଣିବା ପାଇଁ ୟାର ଭୋଲ୍ଟେଜ ଜାଣିବା ଦରକାର। ସୋ ୟାର ଭୋଲ୍ଟେଜ କିନ୍ ବାହାର କରିପାରି, କ'ଣ ମେଥଡ଼ ୟୁଜ୍ କଲେ ଆମେ ୟାର ଭୋଲ୍ଟେଜ ବାହାର କରିପାରିବା। ସୋ ତା ପାଇଁ ମୁଁ କ'ଣ କଲି ନା ଏଇଟା ଦେଖିଲି ଯେ ତିନିଟା ଯାକ ପାରାଲେଲରେ କନେକ୍ଟେଡ଼ ଅଛି। କ'ଣ ଦେଲା ତିନିଟା ଯାକ ପାରାଲେଲରେ କନେକ୍ଟେଡ଼ ଅଛି ଆଣ୍ଡ ଆମକୁ କ'ଣ ଡାଟା କ'ଣ ଦେଇଥିଲା, 2 ଓମ୍ରେ କରେଣ୍ଟ 3 ଆମ୍ପିୟର ଫ୍ଲୋ ଦେଇଛି। ସୋ ଏଇଠି କରେଣ୍ଟ ମିଳିଗଲା ମୋତେ ଆଣ୍ଡ ରେଜିଷ୍ଟାନ୍ସ ବି ଦେଇଛି। ସୋ ମୁଁ ୟାର କ'ଣ ଭୋଲ୍ଟେଜ ବାହାର କରିଦେଲି। ସୋ ନାଉ ତିନିଟା ଯାକ ଯେହେତୁ ପାରାଲେଲ ଥିଲା, ସୋ ଏ ପାଥରେ ମୁଁ କ'ଣ କଲି ଭୋଲ୍ଟେଜଟା ଜାଣିଦେଲି। ଭୋଲ୍ଟେଜ ଜାଣିଲା ପରେ ଇଜିଲି କରେଣ୍ଟ ବାହାର କରିପାରିଲି ଆଣ୍ଡ କରେଣ୍ଟ ଜାଣିଲା ପରେ ୟାର ପାୱାର ବାହାର କରିଦେଲି, ବୁଝିଗଲା। ସୋ ଆଲୱେଜ କୋଶ୍ଚିନ୍, ଯେକୌଣସି କୋଶ୍ଚିନ୍ ଆସିଲେ, ଇଲେକ୍ଟ୍ରିକାଲର କୋଶ୍ଚିନ୍ ନାହିଁ, ଇଲେକ୍ଟ୍ରିକାଲର ହଉ, ମେକାନିକାଲ ହଉ, ମ୍ୟାଥ୍ ହଉ, ଯାହା ବି କୋଶ୍ଚିନ୍ ଆସିଲେ ଫାର୍ଷ୍ଟରେ କୋଶ୍ଚିନ୍ ଦେଖିବ କୋଶ୍ଚିନ୍ରେ କ'ଣ ଫାଇଣ୍ଡ ଆଉଟ୍ କରିବାକୁ କହିଛି ଆଣ୍ଡ ସେଟା ଫାଇଣ୍ଡ ଆଉଟ୍ କରିବା ପାଇଁ ତୁମକୁ କ'ଣ ଫର୍ମୁଲା ଦରକାର ପଡ଼ିବ, କ'ଣ ଫର୍ମୁଲା ଦରକାର ପଡ଼ିବ ବା କ'ଣ କନସେପ୍ଟ ୟୁଜ୍ କରିବାକୁ ପଡ଼ିବ ଦେଖିବ ଆଣ୍ଡ ସେ କନସେପ୍ଟ ହିସାବରେ, ସେ କନସେପ୍ଟ ବା ସେ ଫର୍ମୁଲା ହିସାବରେ ତୁମେ ସେ କୋଶ୍ଚିନ୍ରୁ ଡାଟା ଡାଟା ସବୁ ବାହାର କରିବ। ଡାଟା ୟୁଜ୍ କରି ତୁମେ ଇଜିଲି କାଲକୁଲେଟ୍ କରିପାରିବ। ଆଲୱେଜ୍ ପ୍ରୋବ୍ଲେମକୁ ଏଇଭଳିଆ ଆପ୍ରୋଚ୍ କରିବ, କୋଶ୍ଚିନ୍ ଦେଖିବ କ'ଣ ଡାଟା ଡାଟା କ'ଣ ପଚାରିଛି, କ'ଣ କାଲକୁଲେଟ୍ କରିବାକୁ କହିଛି ଆଣ୍ଡ କ'ଣ ଡାଟା ଦେଇଛି ଆଣ୍ଡ ସେ ଡାଟାକୁ ୟୁଜ୍ କରି ଆଣ୍ଡ ତୁମ କନସେପ୍ଟକୁ ୟୁଜ୍ କରିକିରି ଏନି ଟାଇପ୍ ଅଫ୍ ପ୍ରୋବ୍ଲେମକୁ ଇଜିଲି ସଲ୍ଭ କରିପାରିବ। Thank you.